हाय फ्रेंड्स, नमस्कार। वेलकम टू माय पॉपुलर यूट्यूब चैनल। आज एक रेसिपी आलू छुला तरकारी चलतु बनैब काबली चना देखु राति सारा भिजे नहींचे आपको प्रथम सीझे नवा कुकर रे चना दे नवा ଅଳ୍ପ ଟିକେ ହଳଦୀ ପାଉଡ଼ର ଅଳ୍ପ ଟିକେ ଲୁଣ ଅଳ୍ପ ପାଣି ଦେଇକି ଚାରିଟା ସିଟି ଆସିଲା ଯାଏ ସିଝେଇ ନେବା ବୁଟକୁ କାବିଲି ବୁଟ ଆମର କାବିଲି ବୁଟ ସିଝିଗଲାଣି ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଏଥିରେ କିଛି ତେଲ ନେଇଛି ଆଳୁ ଭାଜି ନେବା ଅଳ୍ପ ଟିକେ ହଳଦୀ ପାଉଡ଼ର ଅଳ୍ପ ଟିକେ ଲୁଣ ଆଳୁ ଆମର ଲାଲି ହେଇଗଲାଣି କି ପ୍ଲେଟ୍କୁ କାଢ଼ି ନେବା ବାକି ବଢ଼ିଥିବା ତେଲରେ ମସଲା ବନେଇ ନେବା ଟିପସୁନ ଜିରା କାଟି କରିଥିବା ପିଆଜ ଗୋଟେ ବଡ଼ ପିଆଜ ଲାଲି ହେଲା ପାଇଁ ଭାଜି ନେବା ପିଆଜ ଆମର ଲାଲି ହେଇଗଲାଣି ବାଟିକି ରଖିଥିବା ଅଦା ରସୁଣ ଦେଇଦେବା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଏମିତି ମସଲା କଷି ନେବେ ଅଦା ରସୁଣରେ କଣ୍ଟା କ'ଣ ଛାଡ଼ିଯିବା କଣ୍ଟା ଭାଜି ହେଇଗଲାଣି ଏବେ ଦୁଇଟା ଟମାଟୋ ଏମିତି ପିଉରି କରି ନେଇକି ତାକୁ ଦେଇଦେବା ଅଳ୍ପ ଟିକେ ହଳଦୀ ପାଉଡ଼ର ଆଗରୁ ଆମେ ହଳଦୀ ଦେଇଛେ 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ 1 ଟିସ୍ପୁନ୍ ଧନିଆ ଗୁଣ୍ଡ 1 ଟିସ୍ପୁନ୍ ଗରମ ମସଲା ଭଲ ଭାବରେ ମିଶାଇ ନେବା ଗୋଟିଏ ଘୋଡ଼େଇ ନେବା ଟିକେ କମ୍ ପାଇଁ ମସଲା ଆମର କଷି ହେଇଗଲାଣି ଦେଖନ୍ତୁ ତେଲ ଛାଡ଼ି ନେଲାଣି ଏବେ ସିଝେଇକି ରଖିଥିବା କାବିଲି ବୁଟକୁ ପକାଇ ନେବା ବୁଟ ପୁରା ଭଲ ଭାବରେ ସିଝିଯାଇଛି ବୁଟକୁ ନେଇକି ଭାଜିକି ରଖିଥିବା ଆଳୁକୁ ବି ଦେଇନେବା ଟିକେ କସ୍ତୁରୀ ମେଥି ପକାଇ ନେବା ଗୋଟେ ଦୁଇ ମିନିଟ ଖାଲି ଏମିତି ଘୋଡ଼େଇ ନେବା ଦେଖନ୍ତୁ ଛୁଲା ତରକାରୀ ରେଡ଼ି ହେଇଗଲା ବାଉଲକୁ କାଢ଼ି ନେବା ଦେଖନ୍ତୁ ଛୁଲା ତରକାରୀ ପୁରା ରେଡ଼ି ହେଇଗଲା କେମିତି ଲାଗିଲା ମୋ ରେସିପି କମେଣ୍ଟ କରିବାକୁ ଜମା ବି ଭୁଲିବେନି ଲାଇକ୍ କରିବାକୁ ଜମା ବି ଭୁଲିବେନି ସେୟାର କରିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ କରିବେ ସର୍ବପ୍ରଥମେ ଦେଖିବେ।